ହୀରାକୁଦରେ ଘଟିଲା ଭୟଙ୍କର ଘଟଣା। ପ୍ରଥମ ଥର ସାମ୍ନାକୁ ଆସିଲା ଜଳପରୀ। ନା ଭାରତରେ ନା ଓଡ଼ିଶାରେ ଦେଖିବାକୁ ମିଳିଥିଲା ଏହି ଅଜବ ଦୃଶ୍ୟ। ଗେଟ୍ ଖୋଲିଲା ପରେ ଭାସି ଆସିଲା ମତ୍ସ୍ୟକନ୍ୟା। ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲାଯାଇଥିଲା 7 ନମ୍ବର ଗେଟ୍। ଆଉ ଏହି ଗେଟ୍ ଦେଇ ନିଷ୍କାସିତ ହୋଇଥିଲା ବର୍ଷକର ପ୍ରଥମ ବନ୍ୟା ଜଳ। ଏହି ସମୟରେ ଦେଖିବାକୁ ମିଳିଥିଲା ଅଜବ ଦୃଶ୍ୟ, ଯାହା ଆପଣ ସ୍ୱପ୍ନରେ ବି ଭାବି ନଥିବେ। ଏମିତି ମଧ୍ୟ ଆଗରୁ କେବେ ହୋଇନଥିବା କୁହାଯାଉଛି। ପ୍ରକୃତରେ ଗେଟ୍ ଖୋଲିବା ପରେ ଦେଖିବାକୁ ମିଳିଥିଲା ଜଳପରୀ ବା ମତ୍ସ୍ୟକନ୍ୟା। 7 ନମ୍ବର ଗେଟ୍ ପାଖରେ ବୁଲୁଥିବା କିଛି ଲୋକ ଦେଖିଥିଲେ, ଯାହା ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଭାଇରାଲ ଭିଡିଓ। ଏହି ଭିଡିଓ ହୀରାକୁଦର ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, RN ଓଡ଼ିଆ ନ୍ୟୁଜ୍।